ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ଦାଣ୍ଡ ମୁକୁନ୍ଦପୁର ମହାନିମପଦାରେ ସ୍ତ୍ରୀକୁ ବେକ କାଟି ହତ୍ୟା କରିଛି ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ରୋଶନ ନାୟକ ତାର ସ୍ତ୍ରୀ ରଞ୍ଜନା ନାୟକଙ୍କ ବେକରୁ ଦାରେ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ଗୁରୁତର ରଞ୍ଜନାଙ୍କୁ ପିପିଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ସ୍ୱାମୀ ରୋଶନ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି। ତଥାପି ହଟୁନି ଅନ୍ଧବିଶ୍ୱାସ। ଠାକୁରଙ୍କ ନିକଟରେ ଅଧିଆ ପଡ଼ି ଶେଷରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ରସାଳୁ ଥାନା ଚିତଲପୁର ଗାଁରେ। ଉଗ୍ରେଶ୍ୱର ଶିବ ମନ୍ଦିରରେ ବେକରେ ଲୁଗା ଲଗାଇ ଗୁହାରିଆ ଆତ୍ମହତ୍ୟା କରିଛନ୍ତି। 21 ଦିନ ଧରି ମନ୍ଦିରରେ ଅଧିଆ ପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ସାହୁ। କୁହାଯାଉଛି କି ନିଜର ଗୁହାରି ଶୁଣେଇବାକୁ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ ନିରଞ୍ଜନ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ଲଗାତାର ଆମର ନଜର ରହିଛି। କୋରାପୁଟ ତେଲେଙ୍ଗିରି ଖାଦାନରୁ ଉଦ୍ଧାର ହେଲା ଜେସିବି ଅପରେଟରଙ୍କ ମୃତଦେହ। 14 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିବା ପରେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ଚାଲିଛି ଶବ ବ୍ୟବଚ୍ଛେଦ। ସେପଟେ ଏବେ ବି ପଥର ଚଳେ ଚାପି ହୋଇ ରହିଛନ୍ତି ଅନ୍ୟ ଜଣେ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର ରହୁଛି କୋରାପୁଟରୁ କିଭଳି ଭାବରେ ଲଗାତାର 14 ଦିନ ଧରି ଏଭଳି ଏକ ଅପରେସନ୍ ଚାଲିଛି କୋରାପୁଟରେ ଏବଂ ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। 14 ଦିନ ପରେ କୁହାଯାଇପାରିବ ଗୋଟିଏ ମୃତଦେହକୁ ଉଦ୍ଧାର କରିପାରିଛି ସେନା। ମଧ୍ୟ ଲାଗିଥିଲା, ଏନ୍ଡିଆର୍ଏଫ୍ ମଧ୍ୟ ଲାଗିଥିଲା ଏବଂ ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପୋଲିସ ମଧ୍ୟ ମୁତୟନ ରହିଛି ଏବଂ ତମାମ ଘଟଣା ଉପରେ ନଜର ରଖିଛନ୍ତି। ସେଠିକାର ଜିଲ୍ଲାପାଳର କଥା କୁହନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ମଧ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପୁରା ଚିତ୍ର ରହିଛି କିଭଳି ଭାବରେ ବ୍ଲାଷ୍ଟିଂ କରି ସେଠି ଜଣକୁ ଉଦ୍ଧାର କରାଯାଇଛି। ଆଉ ଜଣଙ୍କ ମୃତଦେହ ଏବେ ବି ପଥର ତଳେ ଚାପି ରହିଛି ଏବଂ ଜେସିବି ଅପରେଟର 2 ଜଣ ରହିଥିଲେ। ଜଣଙ୍କ ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇପାରିଛି। ବର୍ତ୍ତମାନ ସମୟରେ ସେଠି ମଧ୍ୟ ଚାଲିଛି ପୋଷ୍ଟମର୍ଟମ। ଇଏ ରହିଛି ପୁରା ଚିତ୍ର ତେଲେଙ୍ଗିରି ଖାଦାନରୁ। ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ ଚାଲିଛି। ଜିଲ୍ଲା ସଭାପତିଙ୍କୁ ମନ୍ତ୍ର ଫୁଙ୍କିବେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର 2 ଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର କଂଗ୍ରେସ ଭବନରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଆଜି ଦକ୍ଷିଣ ଓଡ଼ିଶାର 10ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ଯୋଗ ଦେଇଛନ୍ତି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ କେମିତି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଏଥିସହିତ କର୍ମୀଙ୍କୁ ପୁଣି ଏକାଠି କରିବାକୁ ଜିଲ୍ଲା ସଭାପତିଙ୍କୁ ମନ୍ତ୍ର ଦେଉଛନ୍ତି ନିରଞ୍ଜନ। ଆଜିର ପ୍ରଥମ ବୈଠକ କନ୍ଧମାଳ ଜିଲ୍ଲା ତରଫରୁ, ଯାହାକି ଏଆଇସିସି ଦ୍ୱାରା ମନୋନୀତ କରାଯାଇଛି ଏବଂ ଡିସିସି ପିସିସି ଦ୍ୱାରା ଆପ୍ରୁଭ୍ କରାଯାଇ ପିସିସି ଦ୍ୱାରା ପ୍ରପୋଜାଲ୍ କରାହୋଇକି ଏଆଇସିସି ଦ୍ୱାରା ଆପ୍ରୁଭ୍ କରାଯାଇଛି କନ୍ଧମାଳର ନୂଆ ଟିମ୍, ଯିଏକି ପୁନର୍ବାର ଯିଏକି ପୂର୍ବତନ ସଭାପତି ଥିଲେ ଆଉ ଥରେ ମଧ୍ୟ ମନୋନୀତ ହୋଇଛନ୍ତି ଶ୍ରୀଯୁକ୍ତ ବରୁଣ ଭୋଇ। ତାଙ୍କ ସହିତ ସହଯୋଗୀ ଆମର ଶ୍ରୀଯୁକ୍ତ ସୀମାଞ୍ଚଳ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ, ଆମର ଫୁଲ୍ ଟିମ୍ ଆସିଛନ୍ତି, ଭାଇମାନେ ଅଛନ୍ତି। ଆମେ ବିଶ୍ୱାସ କରୁଛୁ, ଆମେ ଏହାକୁ ଗ୍ରହଣ ମଧ୍ୟ କରୁଛୁ। ସେମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଆମେ 3ଟି ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ ହେବୁ। ଦାୟିତ୍ୱ ତ ଭାଇ ଆମେ ଠିକ୍ ନେଇଛୁ, ଆମ ଦଳ ସଭାପତି ତ ଆମକୁ ସେମିତି କିଛି ପୂର୍ଣ୍ଣ ନିର୍ଦ୍ଦେଶ ଦେଇନାହାନ୍ତି। ଆଜି ଡିସ୍କସନରେ ବଢ଼ିଲା ପରେ ଆମେ ଦଳକୁ କେମିତି ମଜବୁତ ହେବ ଆଉ ସମସ୍ତେ କେମିତି ଆଗେଇବୁ, ଆଉ ଦଳ ଯେମିତି ଆମର କଂଗ୍ରେସ ଦଳ 3ଟି ଆମର ଯେମିତି ରାଜ୍ୟ ଆମର ବିଧାନସଭା ଆଉ ଗୋଟିଏ ଲୋକସଭା ଆମେ ଜିତିବୁ ସେଇ ଚେଷ୍ଟା ରହିବୁ। ଆମେ 3 ଜଣ ସାଥୀ ହୋଇକି ସବୁ ସମସ୍ତେ ସବୁ କାର୍ଯ୍ୟକ୍ରମ କରିବୁ।